ପାଦ ଅଛି ପ୍ରଭୁଙ୍କର ପାଦରେ ତେଣୁ ଅଯଥା ସମୟ ନଷ୍ଟ କରିବାନି ସିଆଡ଼କୁ ଯିବା ନାହିଁ ଏଇ ପ୍ରଭୁ ରାଧାକୃଷ୍ଣ ଜନମାନଙ୍କୁ ଦୁଃଖୀମାନଙ୍କୁ ବିପଦରୁ ଉଦ୍ଧାର କରନ୍ତି ସେ ପ୍ରଭୁଙ୍କ ନିକଟରେ ମନକୁ ନଦେଲେ ଧର ଗୋଟିଏ ପଦ ଭାଗବତ ମାନ ପଡ଼େ କୃଷ୍ଣ ନାମରେ ପାପ କୃଷ୍ଣ ନାମରେ ପାପ प्रभु कहले सब कथा को शुणी सब कथा को सही भागवत गोटे पद नहीं पढ़े तार बाम पट्टे गोटे एक लेख लिखिली आज्ञा ठीक पड़ो दुई न दुई न दुई रे न सात दुई बाम पटे डाण पटे न लगे संख्या केते हम ଆମେ ଓଡ଼ିଶାର ଆରେ ମୁଁ ଦେଶ ପିଲାମାନେ ସେ କେତେବେଳେ ଛାଡ଼ି ଦେଇଛି ମୁଁ ପାଲ ବଜାଇବାର ସେ ପାଲ ବଢ଼ିଲେ ଆଉ କହିଦେବି ତମେ ଯାହା କରିବାକୁ ଫେରି ଆସ ବୋଲି କହିବି ଯାହାକି ଭାଇ ମାନଙ୍କୁ ସାହାଯ୍ୟ କଲେ ଧର ତ୍ରିନବ ଏକାଦଶୀ ଦିନ ନ ଶୁଣେ କାହାର ତ୍ରିନବ ଏକ ବଇଲେ ପଡ଼ିଲେ 1999 ଦୁଇରେ 9 ହଉଛି 29 ଏକାଦଶ ବର୍ଷର 10ମ ନମ୍ବର ମାସ ହଉଛି କିଏ ଅକ୍ଟୋବର ପରୀକ୍ଷାରେ ପଡିବ 1999 ମସିହା ଅକ୍ଟୋବର ମାସ 29 ତାରିଖ କଣ କହିଲେ ବାତ୍ୟା ହୋଇନଥିଲା ମହାବାତ୍ୟା देख भागवत के मारिया कथा लिखाई तबे तोरा सब कथा सुनिबी आउ एक दिन में सुनी पारी तो रे तू तो अजता समान तो करे पड़ा तू ग्राम पथरे न जाई से विश्व देवता नारायण को चिंता करो ये दुख भवसागर रु बाहरी करी नहीं जे श्याम पातु भनंदकार निश्चित प्रवीतम श्याम
ସେଇ ରାଧାକୃଷ୍ଣ ବାବୁର ପଦ୍ଧତିଗତ କଥା କହିକି କହିବା କଥା ବସ୍ତୁ। ଆଜ୍ଞା ପ୍ରଭୁଙ୍କର ରଣା ଭାଇ ବରିଷ୍ଠ ଗାୟକ ଢେଙ୍କାନାଳ ଜିଲ୍ଲାରେ ବାବା ବି ପାଖରେ ବସି ମୋର ବହୁତ ପ୍ରିୟ ଭାଇ ନା କହିଲେ ଆପଣଙ୍କୁ ପୋଷାକ ପିନ୍ଧିବାକୁ ପଡିବ। ମୋ ଭାଇ ନୂଆ ସେକ୍ରେଟାରୀ ଯାଇଥିଲେ ନା କହିଲେ ମୁଁ ଦେଖିବାରେ କଣ ଅକ୍ଷର ଦେଲେନି ନିର୍ବାହନ ଯିବେ କେମିତି କହିଲା ଆଜ୍ଞା ଖାଲି କଥା ରକ୍ଷା ରୋଗ ଆସିବା କଥା ଆତ୍ମସନ୍ତୋଷ ମିଳିବାର ନାହିଁ। ସେ ସମୟ ଥିଲା 40-42 ବର୍ଷ ତଳେ ଆସିଥିଲେ ଆପଣଙ୍କ ଘର ପାଲାକୁ ଛାଡି ଦିଅନ୍ତୁ। ରାଧାକୃଷ୍ଣଙ୍କର ଗୁପ୍ତ ମିଳନ ହେଲା। ଆମେ ସବୁ କହିଲେ ଆଜ୍ଞା କହିଲେ ରାଧା ଚନ୍ଦ୍ରଶେଖରଙ୍କୁ ବିବାହ କଲା ମାମୁଁ ହେବେ କୃଷ୍ଣଙ୍କର ରାଧା ହେଲେ ମାଇଁ କଣ ମିଶୁଛି ସେ ଗୋପାଳ ଘରେ ପଶେ କହିବେ ସେ ରାଧା କିଏ ଜାଣିଛ କି ସେଇ ବ୍ରହ୍ମବର୍ତ୍ତ କରୁଛି କଣ କଲା ବ୍ରହ୍ମବର୍ତ୍ତ ଆଜି ରାକ୍ଷର ଗୋଟି ମହା ବିଷ୍ଣୁ ପ୍ରବୋଧ ମହାବିଷ୍ଣୁଙ୍କ ଜନନୀ ହୋଇବାରୁ ହିଁ ରାଧା ବୋଲି କରି ମୋର ନାମ ଅଛି ହୋଇ ସେ କଥା ଆଲୋଚନାକୁ ବୁଝିପାରୁନି। ତେବେ ରାଧା କୃଷ୍ଣଙ୍କର ମିଳନ ହବାରୁ ଲୋକାପବାଦ ସାଧାରଣ ଲୋକମାନେ ଇଏ କି ଅଘଟଣ କଥା ସମ୍ପର୍କରେ ଟୁପୁଟାପ ଚାଳିଲା ଘାଟରେ ପୋଖରୀ ତୁଠରେ ନଦୀ ତୁଠରେ ଆଉ ମାଇଁ ଭଣଜା କଣ ପ୍ରୀତି ଲାଗିଲାନି ଟୁକୁରୁଟା ପରେ ନାଇ ପିଲା ଦିଅନ୍ତି ଆଉ ରାଧା କଣ କହିଲେ ବୋଲିବ ପଛେ